ବର୍ଷର ସଂଘର୍ଷ ପରେ ପ୍ରଥମ ଥର ପାଇଁ ଭୋଟ କାର୍ଡ ପାଇଛନ୍ତି ଦନ୍ତାରୀ ନାଳର 15 ପରିବାର। ପ୍ରଥମ ଥର ପାଇଁ ନିଜର ମତଦାନ କରିବେ, ଏବେ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ। ଏଇ ଯେତିକି ଖୁସି ଅଛନ୍ତି ତାଠୁ ଅଧିକ ଦୁଃଖରେ ଅଛନ୍ତି ନିଜର ମୌଳିକ ସମସ୍ୟାକୁ ନେଇ। ଏ ଗାଁରେ ପକ୍କା ରାସ୍ତା ନଥିବା ବେଳେ ବିଦ୍ୟୁତ ଠାରୁ ଆରମ୍ଭ କରି ବିଶୁଦ୍ଧ ପାଣି, ଶିକ୍ଷା ପରି ଅନେକ ମୌଳିକ ସମସ୍ୟା ରହିଛି, ହେଲେ ଏମାନଙ୍କ ସମସ୍ୟା ଶୁଣିବାକୁ କେହି ନାହାନ୍ତି। ସବୁ ଅସୁବିଧା କହୁଛି ସାର୍, ଆମେ କିଛି ସୁବିଧା ହେଉନି ଆମର, ଆହୁରି ସେ ରାସ୍ତା ପାଣି କରେଣ୍ଟ ଏମିତି ଅସୁବିଧା। 15 ପରିବାର ହେଉଛୁ ସାର୍, 15 ବର୍ଷ ହେଲା ଆମେ ରହିକି ଏଇଠି, କେଉଁ ପଞ୍ଚାୟତ ଆଡ଼େ ଲାଗୁନି, କେଉଁ ଅଫିସ ନେତାମାନେ ହେଲେ କେଉଁଠି ଏଇଟା ଆସିପାରୁନାହାନ୍ତି, କେଉଁ ରାସ୍ତା ଭଲ ନାହିଁ, କେଉଁ ଗାଡ଼ି ଗୁଡ଼ା ଚାଲିଲେ ସିନା ଆସିପାରିବେ, ଆମକୁ ଦେଖିବେ, ଆମେ ଦୁଃଖ ଦେଖିବେ, ଆମେ ହେଲେ ବେଶୀ କଷ୍ଟ ହେଉଛୁ ସାର୍। କେଉଁ ପଞ୍ଚାୟତ ଲାଗିବ, କେଉଁ ଅଫିସମାନେ ଆମକୁ ସାହାଯ୍ୟ କରିବେ ବୋଲିକି ଆମକୁ ବେଶୀ କଷ୍ଟ ଲାଗୁଛି, ବେଶୀ ଅସୁବିଧା କରୁଛି, କର ଯାଇପାରୁନୁ ସାର୍, ଆଉ କେଉଁଠି ମିଶିପାରୁନୁ। ଆମକୁ କେଉଁ ସରକାର ହେଲେ ଅନଉନାହାନ୍ତି ଆଜ୍ଞା, ପଞ୍ଚାୟତ ପାଇଁ ବୋଲି ଆମେ ପ୍ରାୟ ଜାଗା ଯାଇଥିଲୁ ଆଜ୍ଞା, କେଉଁ ନେତା ଯାକ ଆମକୁ ହେଲେ ଅନଉନାହାନ୍ତି। ନୂଆଗଡ଼ ପଞ୍ଚାୟତ ଲଗେଇବ ବୋଲି ଆଜ୍ଞା ଆମେ ଚେଷ୍ଟା କରିଥିଲୁ, ସେଇଠାର ନେତା ଯାକ ସବୁ ଆଧାର କାର୍ଡ଼ ସବୁ ଚେଞ୍ଜ କର ବୋଲି କହିଦେଲେ ଆଜ୍ଞା, ଆମେ ସବୁ ଚେଞ୍ଜ କଲୁ, ଆଉ ଆମେ ଯେଉଁଠି ଆଗରେ ବାସସ୍ଥାନ କଲୁ ସେଇଠୁ ସବୁ ବୁଟ୍ ଲିଷ୍ଟ କାଟିକି ଆଣିଲୁ ଆଜ୍ଞା, ହେଲେ ମଧ୍ୟ ବି ସେମାନେ ଲାଷ୍ଟ କଲେ ସବୁ ସରିଲା ପରେ ଆଜ୍ଞା କହିଲେ ଆମେ ଏଇଠି ଏଣ୍ଟ୍ରି କରିପାରିବୁନି ଆମ ପଞ୍ଚାୟତର ବୋଲି କହିଲେ ଆଜ୍ଞା, ଆମର ନୂଆଗଡ଼ ପଞ୍ଚାୟତର ନେତା ଯାକ ସେମିତି କହିଲେ। ଗଞ୍ଜାମ ସୋରଡ଼ା ବ୍ଲକ ସିଦ୍ଧପୁର ପଞ୍ଚାୟତର ଦନ୍ତାରୀ ନାଳ ଗାଁରେ ବାସ କରନ୍ତି 15 ପରିବାର। ଦୀର୍ଘ 15 ବର୍ଷ ପୂର୍ବେ ଏମାନେ ଗଜପତି ଓ ଗଞ୍ଜାମ କୁରୁବନ୍ଧା ଅଞ୍ଚଳରୁ ଆସି ଏଠାରେ ବସବାସ କରୁଛନ୍ତି, ମାତ୍ର ଆଜି ଯାଏଁ ଏହି ପରିବାରଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ଗାଁକୁ ରାସ୍ତା ନଥିବାରୁ ଗମନାଗମନ ସୁବିଧା ହୋଇପାରୁନି, ଖାଲଖମା ଜମିହୁଡ଼ା ରାସ୍ତା ଦେଇ ଗଲେ ପଡ଼େ ଦନ୍ତାରୀ ନାଳ। ଆମର ଏଠି କିଛି ସୁବିଧା ନାହିଁ ଆଜ୍ଞା, ପାଣି ଅସୁବିଧା ଆଜ୍ଞା, ଗୋଟେ କିଛି ଦୂରରୁ ରାସ୍ତା ନାଳ ଅଛି, ନାଳ ତଳକୁ ଯାଇକି ଆମେ କିଛି ଗାଡ଼ା କରିକି କୁଳିଛୁ, ସେଠି ବର୍ଷା ହେଲେ ବହୁତ ଅସୁବିଧା ହେଉଛି, ପାଣି ପିଇବା ପାଣି ବି ମିଳୁନି ଆମକୁ, ବହୁତ ଅସୁବିଧା ହେଉଛି, ରାସ୍ତା ବି ବହୁତ ଅସୁବିଧା ଆଜ୍ଞା, ଏଠି କିଛି ଦୂର ଚାଲିଯିବୁ ନାହିଁ ତ ସାଇକେଲ ଧରିକି ଯାଉଛୁ। ପୁରା ବ୍ଲକର ସେ ତହସିଲଦାର ପାଖରେ ଯାଇଥିଲୁ, ବିଡ଼ିଓ ପାଖରେ ଯାଇଥିଲୁ, ତଥାପି ଦରଖାସ୍ତ ବି ଦିଆ ହେଇଛି, ଆପଣ ସେତିକି ଭିତରେ ଆମକୁ କିଛି ସାହାଯ୍ୟ କରୁନାହାନ୍ତି, ଆଉ ରହିଛି ତ ଆଉ କାଲି ହଁ ହଁ କରିକି କାଲି କଥାଟା କହିଦେଲେ, ଆଜି ପର୍ଯ୍ୟନ୍ତ କିଛି ଇଏ ନାହିଁ। ଗାଁରେ ବର୍ଷ ତମାମ ଲାଗି ରୁହେ ଜଳ କଷ୍ଟ, ପାନୀୟ ଜଳ ଭାବେ ଏମାନେ ପରିତ୍ୟକ୍ତ କୂଅ ପାଣି ବ୍ୟବହାର କରୁଛନ୍ତି। ଏ ପାଣି ପିଇ ଦେହ ଖରାପ ହେଉଥିଲେ ମଧ୍ୟ ପାଣିର ବିକଳ୍ପ ନଥିବାରୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ସେଭଳି ଗାଁରେ ବିଦ୍ୟୁତ ନଥିବାରୁ ଲୋକେ ଅନ୍ଧକାର ଭିତରେ ରହୁଛନ୍ତି। ଦୀର୍ଘ 15 ବର୍ଷ ପରେ ଭୋଟ ଦେବା ପାଇଁ ସୁଯୋଗ ମିଳିଛି, କିନ୍ତୁ ମିଳିନି ସରକାରୀ ସୁବିଧା, ଆଶା ଅଛି ସରକାରୀ ସୁବିଧା ମିଳିବ। ପାଣି ନଦୀ ପାଣି ଆଗେ ପିଉଛୁ ସାର୍, ସେ ପାଣି ଆଗେ ଗାଧୋଉଛୁ, ସେ ପାଣି ଆଗେ ପିଉଛୁ ସାର୍, ଆଉ ଗାଧୋଇବା ଭଲ ପାଣି ପିଇବାକୁ ଆଉ ସୁବିଧା ନାହିଁ ସାର୍, ବର୍ଷା ପାଣି ଆଇଲେ ସେ ଗାଧୁଆ ପାଣି ଆଗେ ପିଉଛୁ ସାର୍, ଆମକୁ ରାସ୍ତା ହେଲେ ବି କିଛି ନାହିଁ ସାର୍, ଆଉ ରାସ୍ତା ତ ବେଶୀ କାଛଡ଼ା, ବର୍ଷା ହେଲେ ଖାଦୁଆ ପାଣି ହେଇଯାଉଛି, ଆଉ ଘାଇ ଗୋରୁ ରାସ୍ତା ଏକା ଅଛି ସାର୍, ଆଉ ଗାଡ଼ି ଘୋଡ଼ା ଯିବ ନାହିଁ ସାର୍, ଏମିତି ଅସୁବିଧାରେ ଅଛି ସାର୍, କରେଣ୍ଟ ବି ନାହିଁ ସାର୍, ଆମ ଗାଁରେ କରେଣ୍ଟ ତ କିଛି ନାହିଁ, ଆଉ ଅନ୍ଧାରରେ ରହୁଛି, ଆଉ ଇଏ ଦୀପ ଲଗେଇକି ରହୁଛି ସାର୍। 15 ବର୍ଷର ଚେଷ୍ଟା ପରେ ସେମାନଙ୍କୁ ମିଳିପାରିଛି ଭୋଟ ପରିଚୟ ପତ୍ର, କିନ୍ତୁ ଗ୍ରାମକୁ ନା ମିଳିଛି କୌଣସି ମୌଳିକ ସୁବିଧା, ଗ୍ରାମକୁ ଅଛି ପାନୀୟ ଜଳ ନା ପକ୍କା ରାସ୍ତା ନା ବିଦ୍ୟୁତର ସଂଯୋଗ, ଦୀର୍ଘ ଦିନ ସେମାନେ ମୌଳିକ ଅସୁବିଧା ଭିତରେ ଘେରି ରହିଛନ୍ତି, କେବେ ସରକାରଙ୍କ ଏଥିପ୍ରତି ନଜର ମିଳିବ ଆଉ କେବେ ସେମାନଙ୍କୁ ମିଳିପାରିବ ମୌଳିକ ସୁବିଧା, ତାକୁ ହିଁ ଅପେକ୍ଷା। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ସହ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।